ବୁଢ଼ୀ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହିତ କଳସ ଶୋଭାଯାତ୍ରା ଅନୁଷ୍ଠିତ। ପୁରୀ ନରେନ୍ଦ୍ର କୋଣସ୍ଥିତ ଶକ୍ତି ବିହାର ମା ବୁଢ଼ୀ ମା ନାଗା କମିଟି ପକ୍ଷରୁ ମା ବୁଢ଼ୀ ମାଙ୍କର ନୂତନ ମନ୍ଦିର ଓ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର କଲ୍ୟାଣ, ମାନବର ସଦ୍ଗତି, ଅଜ୍ଞାନରୁ ଜ୍ଞାନ ଆଲୋକ ପ୍ରାପ୍ତି ପାଇଁ ସ୍ଥାନୀୟ ବାସିନ୍ଦାମାନେ ଏହି ମନ୍ଦିର ନିର୍ମାଣ କରିଛନ୍ତି। ମା ବୁଢ଼ୀ ମାଙ୍କର 70 ବର୍ଷ ଧରି ସାହାଡ଼ା ଗଛ ମୂଳରେ ପୂଜା ପାଇ ଆସୁଥିଲେ। ମାଙ୍କର କରୁଣାରୁ ନୂତନ ମନ୍ଦିର ନିର୍ମାଣ ପରେ ମାଙ୍କର ମୁଖ ସ୍ଥାପନ ସହିତ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଛି। ବୈଦିକ ବିଧି ବିଧାନ ଅନୁସାରେ କଳସ ଶୋଭାଯାତ୍ରା କରାଯାଇଥିଲା। ନରେନ୍ଦ୍ର ପୁଷ୍କରିଣୀରୁ କଳସରେ ପାଣି ଭର୍ତ୍ତି କରି 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଏହି ଶୋଭାଯାତ୍ରାରେ ବାଜା, ଘଣ୍ଟ ଓ କାହାଳି ସହିତ ମାଙ୍କର ପାରମ୍ପରିକ ନୀତିରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବାଜା, ଘଣ୍ଟ ଓ ମୃଦଙ୍ଗ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯଜ୍ଞ ପାଇଁ 26 ତାରିଖରେ ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥିଲା। 27 ତାରିଖରେ ଠାକୁରଙ୍କର ସ୍ନାନ ଓ ଜଳଯାତ୍ରା ଓ ଦେବୀଙ୍କର ସ୍ନାନ ଓ ବିଶ୍ରାମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବ ଯଜ୍ଞରେ କର୍ତ୍ତା ଭାବରେ ରାଜକିଶୋର ସିଂହ ଓ କର୍ତ୍ତୀ ଭାବରେ ରାଜଶ୍ରୀ ସିଂହ ଉପସ୍ଥିତ ରହି ସମ୍ପାଦନ କରିଥିଲେ। କମିଟିର ସଭାପତି ବାବୁଲି ପ୍ରଧାନ, ଉପସଭାପତି ହୁକୁନା ଦାସ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ସହ ସମ୍ପାଦକ ବାବୁନା ଦାସ, କୋଷାଧ୍ୟକ୍ଷ ଏମଡି ରଫିଫ ପ୍ରମୁଖ ଧାର୍ମିକ କାର୍ଯ୍ୟକୁ ପରିଚାଳନା କରିଛନ୍ତି। ବିରଞ୍ଚି ନାରାୟଣ ଦାସ, ବଳରାମ ଦାସଙ୍କ ସମେତ କମିଟିର ବହୁ ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। 28 ତାରିଖ ରବିବାର ଅର୍ଥାତ୍ ଆଜି ଯଜ୍ଞ କାର୍ଯ୍ୟ ସହିତ ଦେବୀଙ୍କର ପୂଜନ, ଘୃତ ଆହୁତି, ସନ୍ଧ୍ୟା ନ୍ୟାସ ଓ ବିଶ୍ରାମ ନୀତି ଅନୁଷ୍ଠିତ ହୋଇଛି। 29 ତାରିଖ ସୋମବାର ଦିନ ନ୍ୟାସ, ଦେବୀ ଯଜ୍ଞ ମଣ୍ଡପରେ ବିଜେ ଓ ଚଣ୍ଡୀ ପାଠ ସହିତ ଆହୁତି ପ୍ରଦାନ କରାଯିବ। ଏଥିସହିତ ନଗର ବିଜେ ଓ ମନ୍ଦିରରେ ମା ବିଜେ କରିବେ। 30 ତାରିଖ ମଙ୍ଗଳବାରରେ ସୂର୍ଯ୍ୟ ପୂଜା, ଗୀତା ପାଠ, ବଡ଼ ସିଂହାର ବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ପ୍ରଦାନ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।